पोलरु नदीकु खसिला आम्बुलांस। खैरा सोर कुपारी रास्तार पिताकालिया पोल उपरु ओलोटी नईरे पडिला आम्बुलांसटी। खैरारु सोर जाउथिला बेले एही दुर्घटना घटिछे। आम्बुलांसरे थिबा रोगी आहत होइछंती, तांकु अन्य एक आम्बुलांसरे सोर मेडिकल पठा जाइछे। ए संपर्कर अधिक सूचना देवाई फोनलाइन जोड़ी होती आम सोर प्रतिनिधि राजाराम दास। राजाराम, केते बेले किभली परिस्थितिरे ए अघटना घटिछे? ଦେଖନ୍ତୁ, ଠିକ ଘଣ୍ଟାଏ ତଳେ ଗୋଟେ ଆମ୍ବୁଲାନ୍ସ ଖଇରାରୁ ସୋରକୁ ନେଇକି ପେସେଣ୍ଟ ଆସୁଥିଲା, ଏବଂ ସେ ଯୋଉ କୁପାରୀ ସୋର ରାସ୍ତା ପିତାକାଳିଆ ପୋଲ ତଳକୁ ପିତାକାଳିଆ ନଦୀ ଭିତରେ ପଡିଯାଇଥିଲା ଏବଂ ପାଣି ନଥିଲା, ଯାହାଫଳରେ କି ସେ ଯୋଉ ରୋଗୀ ଥିଲା ସେ ଗୁରୁତର ହେଇଥିଲା। ତେବେ ତାର ପରିଚୟ ଜଣାପଡ଼ିନି ଯଦି ବା, କିନ୍ତୁ ସେଠି ପ୍ରଚାର ହୋଇଯାଇଥିଲା ଯେ ସିଏ ଜଣେ କୋଭିଡ ରୋଗୀ ବୋଲି, ତେଣୁ ଲୋକମାନେ ଭୟଭୀତ ହେଇଥିଲେ। ତେବେ ଖବର ପାଇ ଆଉ ଏକ ନିକଟସ୍ଥ ମାଣିପୁର ସ୍ଥାନରୁ ଏକ ଆମ୍ବୁଲାନ୍ସ ଆସିଥିଲା, ସେ ରୋଗୀଟି ନେଇ ସୋର ଡାକ୍ତରଖାନାରେ ଭର୍ତ୍ତି କରିଛି। ଓକେ, ଗାଡିରେ କେତେ ଜଣ ଥିଲେ? କାରଣ ଯେଉଁଭଳି ଭାବରେ ଗାଡିଟିର ଦୁର୍ଘଟଣା ଘଟିଛି, ସେଥିରୁ ଅନୁମାନ କରାହେଉଛି ଯେ ସମସ୍ତେ ଆହତ ହୋଇଥିବେ ଡ୍ରାଇଭର ସମେତ। ଦେଖନ୍ତୁ, ସେଥିରେ ଗାଡି ଆମ୍ବୁଲାନ୍ସ ଡ୍ରାଇଭର ଏବଂ ତାଙ୍କର ଯୋଉ ଫାର୍ମାସିଷ୍ଟ ଥିଲେ ଏବଂ ରୋଗୀ ରୋଗୀଙ୍କର ସହାୟକ ଥିଲେ। ତେବେ ରୋଗୀ ଜଣକ ପଡିଯାଇ ଗୁରୁତର ଥିଲା, ତାକୁ ଡାକ୍ତରଖାନା ନିଆଯାଇଛି, ଅନ୍ୟମାନେ ସୁରକ୍ଷିତ ଭାବେ ରହିଛନ୍ତି। ଅନ୍ୟମାନଙ୍କର ଅବସ୍ଥା ଭଲ ଅଛି? ହଁ, ଅନ୍ୟମାନଙ୍କର ଅବସ୍ଥା ଭଲ ଅଛି, କେବଳ ସେ ରୋଗୀ ଜଣକ ଯିଏ ସେ ଗୁରୁତର ଥିବାରୁ ତାକୁ ସୋର ଡାକ୍ତରଖାନାକୁ ଅନ୍ୟ ଏକ ଆମ୍ବୁଲାନ୍ସ ଯୋଗେ ସ୍ଥାନାନ୍ତର କରାଯାଇଛି। ତେବେ ତାର ବର୍ତ୍ତମାନ ସୁଦ୍ଧା ପରିଚୟ ଜଣାପଡି ନାହିଁ, ଯେହେତୁ କୋଭିଡ ପ୍ରଚାର ହେଇଗଲା ଯେ ରୋଗୀ କୋଭିଡ ରୋଗୀ ଅଛି, ତେଣୁ ଭୟରେ ଲୋକମାନେ ପାଖକୁ ଯାଇଥିଲେନି। ତେବେ ଆମ୍ବୁଲାନ୍ସ ପହଞ୍ଚି ସେମାନେ ସୁରକ୍ଷିତ ଭାବେ ରୋଗୀକୁ ନେଇକି ସୋର ଡାକ୍ତରଖାନାରେ ଚିକିତ୍ସିତ କରାଯାଇଛି। ତେବେ ଅନ୍ୟ ହସ୍ପିଟାଲରୁ ସଙ୍ଗେ ସଙ୍ଗେ ଆମ୍ବୁଲାନ୍ସ ପହଞ୍ଚି ପାରିଥିଲା? ହଁ, ତଥାପି ସମୟ ଲାଗିଥିଲା, ଅଧଘଣ୍ଟା ଭିତରେ ପହଞ୍ଚିଥିଲା ଆମ୍ବୁଲାନ୍ସ ଏବଂ ରୋଗୀଟିକୁ ସୁରକ୍ଷିତ ଭାବେ ଉଦ୍ଧାର କରିକି। ତେବେ ରାଜାରାମ, କିଭଳି ପରିସ୍ଥିତିରେ ଏହି ଦୁର୍ଘଟଣା ଘଟିଲା? କିଛି ସ୍ପିଡ୍ରେ ରହିଥିଲା କି ଆମ୍ବୁଲାନ୍ସଟି ଭାରସାମ୍ୟ ହରାଇ ତଳେ ପଡ଼ିଥିଲା, ନା କିଭଳି ପରିସ୍ଥିତିରେ ଆମ୍ବୁଲାନ୍ସଟି ବ୍ରିଜ୍ ତଳକୁ ଖସି ପଡ଼ିଥିଲା? ହଁ, ଆମ୍ବୁଲାନ୍ସଟି ଦ୍ରୁତଗତିରେ ଥିଲା, ସେ ଭାରସାମ୍ୟ ହରାଇ ବାସ୍ ଏଠିକି ଏବଂ ଯୋଉ ପିତାକାଳିଆ ନଦୀ, ସେ ପିତାକାଳିଆ ପୋଲ ତଳକୁ ନଦୀ ତଳକୁ ଖସି ପଡ଼ିଥିଲା, ଯାହାଫଳରେ ସେଠି ନଦୀଟା ଶୁଖୁଲା ଥିଲା, ଯାହାଫଳରେ କି ବିଶେଷ କିଛି କ୍ଷତି ହେଇନି। ତେବେ ମିନିମମ 15 ଫୁଟ ତଳକୁ ଖସିଥିଲା ଆମ୍ବୁଲାନ୍ସଟି ଏବଂ ରୋଗୀ କେବଳ ଆହତ ହୋଇଥିଲା ବେଳେ ଅନ୍ୟ 3 ଜଣ ସୁରକ୍ଷିତ ଭାବେ ରହିଥିଲେ। ଓକେ, ସୌଭାଗ୍ୟବଶତଃ ଆମେ କହିପାରିବା ଯେ ଅନ୍ୟ 3 ଜଣ ବର୍ତ୍ତି ଯାଇଛନ୍ତି, ଭଲ ଅଛନ୍ତି, ସେମାନେ ଗୁରୁତର ହୋଇନାହାନ୍ତି, କିନ୍ତୁ ରୋଗୀ ଟିକେ ଅଧିକ କ୍ଷତିଗ୍ରସ୍ତ ହୋଇଛନ୍ତି ଏବଂ ତାଙ୍କୁ ଅନ୍ୟ ଏକ ହସ୍ପିଟାଲକୁ ନିଆଯାଇଛି। ସଙ୍ଗେ ସଙ୍ଗେ ଅନ୍ୟ ଏକ ଆମ୍ବୁଲାନ୍ସ ଆସି ପହଞ୍ଚି ଦେଇଥିଲା, ଏମାନଙ୍କୁ ଉଦ୍ଧାର କରିଥିଲା। ବହୁତ ବହୁତ ଧନ୍ୟବାଦ। ରାଜାରାମ ଦାସ ରହିଥିଲା ପ୍ରତିନିଧି, ଯେ ଖବର ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।